করে যে উপয়র কুজি লঙ্কার রাবণ যে উপদ বাজি জানো বিভীষণ লঙ্কা গড়ে হেলা রাজারে হরিপদ পঙ্কজ। দিনে দাস কাঠিয়া পাই নিজ পরিবার ছাড়িলে আজি 92 বর্ষে পাদ থাপিছন্তি কিন্তু পছকু ফেরি যাই না জাবুড়ি ধরিছন্তি সেই দাস কাঠিয়া দুই কাঠিকু। আমি কুচু গঞ্জামর গুরু নবঘন মহারাণাক কথা। আপন জানন্তি যে দাস কাঠিয়া হচ্ছে এক গঞ্জামর পারম্পরিক লোককলা নৃত্য। আধুনিকতার ছাপ তলে এ নৃত্য কোটি না কোটি হজিগলা তবে ইয়া বঞ্চাইয়া আজ অনেক এমি কলাকার অনেকর বয়স হল সত কিন্তু কলাকু জাবুড়ি ধরছন্তি সেভাবে এক কলার জাবুড়ি ধরছন্তি গুরু নবঘন মহারাণা। তাঙ্কু ধন সম্পত্তি তুচ্ছ লাগিলা, পরিবার তুচ্ছ লাগিলা, শেষে আপনে নেলে চাকরি ছাড়িলে, আপনে নেলে দাস কাঠিয়াকু। আজি 92 বর্ষে মধ্য দাস কাঠিয়ার গীত গাউছন্তি, পাড়ি ধরছন্তি, এভাবে অনেক গাঁ গাঁ যাচ্ছন্তি, নাটক করছন্তি। তবে গুরু নবঘন মহারাণা আমার সহ অনেক আলোচনা করা যেহেতু আধুনিকতার ছাপ তলে লোকে ভুলে গলানি দাস কাঠিয়া কথা, তবে আজ তাঁর দুই পদ কথা শুনবা যে কমিটি সে দাস কাঠিয়াকে বঞ্চাই রাখছেন। আমার সহ নবঘন মহারাণা অনেক আলোচনা করা। প্রথমে আপনার আমি অর্গস্টক স্বাগত করছু। আপনার টিকি কুহতু এ দাস কাঠিয়া আপনার কমিটি শিখলে, আপনার যেভাবে কৌলে কি মু ঘর ছাড়িলে দাস কাঠিয়া পাই, ই কেবেঠার ঘর ছাড়িলে আপনি শিখলে দাসকাঠিয়া কোণ দিয়ে সেতু মতো 14-15 বর্ষ এমনি ভিতরে হব দাসকাঠিয়ার মহিয়া সেত দাসকাঠিয়া লোক তো সব ভারি শ্রদ্ধা করতে ভিতর ঘর কথা পড়লে লোক শুয়ে মধ্যে উঠিকি নিয়ে আসিক দাসকাঠিয়া শুনিয়া জমা হবে সেই সময় সেমি গোটে নিশা হল আমি লুচিকি দিয়ে আমার গাঁর আউ জন উদয়নাথ মহান্তি বলে সি মু লুচিকি রাতে রাতে পড়াইলু বাপা মা কে হলে জানি না খণ্ডরাগু পড়াইলু খণ্ডরা সে যাঠু দাস কাঠিয়া উৎপত্তি সে কৃষ্ণচন্দ্র গায়ক রতন খণ্ডরা তাঁর কিংবদন্তী বড় আশ্চর্যজনক সে বিষয়ে কহিয়াকে অক্ষম আমি হলে তাঁর সেমি মহিমা সেতু উঠায় হরিনামর মহিমা সেটি পড়াইলু চারি ছ মাস রয়েকি দাস কাঠিয়া শিখিকি আসিলু। আমার বাপা মা মধ্যে সে আমার মোর সাঙ্গর যে উদয়নাথ মহান্তি বলে যাই তা বাপা গোবিন্দ মহান্তি সিএ মধ্যে জানি বাপা মা সমস্ত কহিল গাঁ বালা মধ্যে দাস কাঠিয়া আমার হরিনাম গাঁ আমার গাঁরে দাস কাঠিয়া জন রহব বলে গাঁ বালা মধ্যে শ্রীধর রথ বলে সে ডাক্তার জনে থাকে এ মানে সামান্য এবে সিনা বেশি সব ডাক্তারখানা আমাকে সম্মুখীন হয়ে গেল সেতু সব গাঁ গুণারে সব ডাক্তার বৈদ্য এই তো এইসব সব থাকে না এবার ডাক্তারখানা এইসব বিভিন্ন প্রকার এইসব বড় ডাক্তারখানা অমুক সময় কিছু নথিলা বৈদ্যমানঙ্কর আগে ঔষধপত্র সবুক আমি শ্রীধর রথ বলে সে ভারি মধ্যে খুশি হলে আমার গাঁরে সে থাকে তাঁকর উৎসাহ উদ্দীপনা বাপা মাঙ্কর স্নেহ শ্রদ্ধা ভক্তিরে শ্রদ্ধার দাস কাঠিয়া আমি শিখলু গাঁ গহলিরে সমস্তে জানিলে দাস কাঠিয়া বলে বইলে বিশেষ ভাবে আমি যদি দেখিবা এ দাস কাঠিয়াকে আমি দাস কাঠিয়া কোথাও তা সহ রাম তাড়ি বলে কোথাও কুয়াতে আপনার মধ্যে রামঙ্কর ভগবানঙ্কর সে গীত যা পুরাণ শাস্ত্র কহু সে ভগবানঙ্কর একা রামঙ্কর একা কথা যে রাম সে রাম সে একা কৃষ্ণ সে একা নৃসিংহ সে একা বামন সে একা পরশুরাম সে একা না সে একা বৌদ্ধ সে একা জগন্নাথ তেণুকরি সে দাস কাঠিয়ার দাস কাঠিয়া মাধ্যমে কাঠি মাধ্যমে কহবার তেণুকরি তা না রামতাণী বিভিন্ন ছন্দ পুরাণ ইয়ে কথা এই বিভিন্ন বিষয়বস্তুকে নিয়ে আপনার ছান্দ পরিবেশন করে থাকেন দাস কাঠিয়া পরিবেশন হয়তো লোক প্রশ্ন করতে আপনার তাঁকর মধ্যে উত্তর রাখতে ইয়ে যুগ বদলিছে যুগ সহ আপন মানে নিজ কথা বদলাই থাকবে বোধে না ইয়ে পক্ষ এই ছান্দ টিকি গাঁ দৌড়ি পকাতে শুনে গোটে জনাণ গাউছি গণ গাউছি কার না পারলাখ্যুন্ডি মজা কৃষ্ণচন্দ্র গজপতি সেতবে প্রধান মুখ্যমন্ত্রী সেতবে পারলাখ্যুন্ডি তাঁর গোটে কথাটা করি গাইবি সেটা ভগবানঙ্কর কেমি হব মন মন পড়ুনি কাহিঁকি জগন্নাথ সেই জগন্নাথঙ্কর সেই জগন্নাথ বড় ঘটিয়া অঘট ঘটিয়া নট কুটিয়া মঞ্চারু পকাই মামুঙ্কু মারিলা বাড়িকি মারিলা পছ পটিয়া জগন্নাথ বড় হটিয়া জগবন্ধু বড় হটিয়া অঘটিয়া পিতপটিয়া রে
ଜଗବନ୍ଧୁ ବଡ଼ହଟିଆ ଅଘଟିଆ ପିତପଟିଆ ମାଇଁ ସଙ୍ଗେ କେତେ ରଙ୍ଗ ଲଗାଇଲା ବରଜ ଯୁବତୀ ପଟଲୁଟିଆ ଜଗବନ୍ଧୁ ବଡ଼ହଟିଆ ଜଗନ୍ନାଥ ବଡ଼ ଗଣ୍ଠିଆ ଜଗ ଜନ ମନ ଲୁଣ୍ଠିଆ ହେ ଜଗ ଜନ ମନ ଲୁଣ୍ଠିଆ କାହାକୁ କରିଛି କୋଠିଆ ବେଠିଆ କାହାକୁ କରିଛି କୋଠିଆ ବେଠିଆ କାହାକୁ ଦେଇଛି ତୁଛା ମାଠିଆ ଜଗବନ୍ଧୁ। धन्यवाद आपण एते सुंदर छंद गाई पारछंती आपण गुत गाय एते वर्ष बयसले मध्य कोटि पद अछि जगन्नाथ कारे कोला पाटो छाटिया कारे कोला धान कुटिया कहाँ कु करिछि तिलक माटिया मते तो करिछि दास काठिया जगबंधु ବଡ଼ହଟିଆ। ଏଇ ଗୋଟେ କଥା କୁହନ୍ତୁ ଯେ ଆପଣ ଯେଉଁଭଳି ଭାବେ ପୂର୍ବରୁ କହୁଥିଲେ କି ମୁଁ ଏ ଦାସ କାଠିବା ପାଇଁ ଚାକିରି ଛାଡ଼ିଛି, ଚାକିରି କରୁଥିଲେ ଏ ସମୟରେ କେତେ ଦରକାର ଦରମା ପାଉଥିଲେ ଚାକିରି କରିକିରି, କିନ୍ତୁ ଦାସ କାଠିବା ପାଇଁ ଆପଣ ଚାକିରି ଛାଡ଼ିଲେ କେତେ ଘଟଣା କ'ଣ ଥିଲା? ସେତେବେଳେ ସବୁ ଦରମା ତ ବେଶୀ ନଥାଏ, 450 ଟଙ୍କା ଦିଅନ୍ତି। ହରେକୃଷ୍ଣ ମହାତାବଙ୍କର ସମ୍ବନ୍ଧୀ ଇନ୍ଦୁପୁର ନଟର ଜଗଦେବ ତାଙ୍କରି ଘରେ ଏକା ଆମର ଉତ୍କଳ ଖଦ୍ୟମଣ୍ଡଳ ସେଇଠି ହେଇଥିଲା। ମୁଁ ସେଠି ମ୍ୟାନେଜର ହେଇକିରି ଥିଲି, ପ୍ରାୟ 300-400 କଟାଳି ଥାଆନ୍ତି, ସୂତା କାଟୁଥାନ୍ତି ସେତେବେଳେ ଅମ୍ବର ତରକା ଥାଏ ଖଦଡ଼, ଆଉ ପ୍ରାୟ 20-30 ଥାଆନ୍ତି ଧୋବା। ଏ ଯେଉଁ ଲୁଗା ବୁଣା ହେଲେ ସେମାନେ ସବୁ ଧୋଇ ନେଇକରି ସେ ଖଦଡ଼ ଲୁଗା ଧୋତି ଶାଢ଼ୀ କ'ଣ କପଡ଼ା ସବୁ ସାର୍ଟ ଫାର୍ଟ କରିବା ପାଇଁ ସବୁ କରିବା ପାଇଁ ଥାଆନ୍ତି। ମୁଁ ସେଥିରେ ମ୍ୟାନେଜର ହୋଇକି ରହିଲି। ଦିନଙ୍କର ଘଟଣା, ମୁଁ ହେଲେ ଦାସକାଠିଆ ଯେଉଁ ଗଣ୍ଡଗୋଳ ଯେଉଁ ତ ଛାଡ଼ି ଯାଇଥିଲି ସେ ଘରେ, ତାଙ୍କ ଘର ଭଡ଼ା ଭଡ଼ାକୁ ତ ଥିଲୁ ତାଙ୍କର, ସେ ଯେଉଁ ତାଙ୍କର ନଟର ଜଗଦେବଙ୍କର ଚାରିଆଡ଼େ ଘର ଅଛି, ମଝିରେ ଗୋଟେ ବିରାଟ ଅଗଣା ଅଛି, ଯେଉଁ 500-700 ଲୋକ ବସିଲା ଭଳିଆ ବିରାଟ ଅଗଣା ଅଛି, ଚାରିଆଡ଼େ ମାତ୍ର ଘର ସୋପିଣ୍ଡା ଅଛି। ମୁଁ ଦିନେ ଦାସକାଠିଆ ଥିଲେ, ଦାସକାଠିଆକୁ ମୁଁ ଛାଡ଼ିଦେଲି, ସିନା ଏମିତି ଗଣ୍ଡଗୋଳ ହେଲା ବୋଲିକିରି ବାପା ମାଆଙ୍କର ତା ଯେଉଁ ଅଶାନ୍ତି ଯୋଗୁଁ ଛାଡ଼ିଦେଲି। ସେଦିନ ବସିକିରି ରାଧା ରାଇକୃଷ୍ଣ ରାଧାକୃଷ୍ଣଙ୍କର ମକଦ୍ଦମା ଗାଇଲି ଏଇ କାଠି ବଜେଇକିରି ସେ ପାଖରେ, ସେ ନଟର ଜଗତ ଉପରେ ସେ ପିଣ୍ଡା କାଠି ଏମିତି ଯାଉଥିଲେ ଶୁଣିଲେ, ଶୁଣିକରି କ'ଣ ହେଲା ସକାଳକୁ କ'ଣ କଲେ ସେ ପାଣି କବାଟ ଥିଲା, କବାଟକୁ ବାଡ଼େଇଲେ। ମୁଁ ଯେମିତି କବାଟ ଧରି ପକାଇଲି ମୋତେ ବହୁତ କୁଣ୍ଢେଇ ଧରି ପକାଇଲେ, ମାନେ ଆଜ୍ଞା କ'ଣ ଯେମିତି କଥା, ସେ ରଜା ମହାର ବିଶାଳ ରଜା, ମୋ ଭଳିଆ ପାଞ୍ଚଟେ ଉଚିତ ଦେଲେ ମଧ୍ୟ ରହିଯିବ କ'ଣ ଆଜ୍ଞା, ନା ନା ଆପଣ ଦାସକାଠିଆ ସେ କୃଷ୍ଣଚନ୍ଦ୍ରଙ୍କର ଶିଷ୍ୟ କି ବୋଲି, ସେ ହରକୃଷ୍ଣ ମହାତାଙ୍କର ସମ୍ବନ୍ଧୀ, ହରକୃଷ୍ଣ ମହାତ୍ମା ବୋଧେ ମୁଁ ତାଙ୍କ ଘରେ କି ତାଙ୍କରି ଯେଉଁ ଭୁବନେଶ୍ୱରରେ ଅଛନ୍ତି ତାଙ୍କର ଘର ଓଲ୍ଡ ଟାଉନରେ, ହେଲେ ତାଙ୍କର ସମ୍ବନ୍ଧୀ ସିଏ, ତୁମ ଦାସକାଠିଆ କୃଷ୍ଣର ଶିଷ୍ୟ କି? ହଁ ଆଜ୍ଞା। ଓ ବୋଲି ବୋଇଲେ କ'ଣ କହିବି ଆଜ୍ଞା, ତାଙ୍କର ମନ୍ଦିର ଥାଏ ମଦନ ମୋହନ ଠାକୁର ରଜାଙ୍କର ସ୍ୱତନ୍ତ୍ର, କପିଳ ପଣ୍ଡା ବୋଲି ଥାଏ, କପିଳ ପଣ୍ଡାକୁ ଡାକିଲେ ଆଣିକିରି ଘିଅ ସବୁ 2-4 ଦିନ ଗଲା ଦୂର ଏସବୁ ହେଲା ଦୂର ଡାକିକିରି ଆମର ସ୍ତ୍ରୀକି ଝିଅ କଲେ, ଝିଅ କରିକି କେତେ ଦିନ ଗଲା ଉତରୁ ମୁଁ ସେଠି 12-13 ବର୍ଷ ରହିଲି ନା, 5-7 ବର୍ଷ ପରେ ଏଇଟାକୁ ହେଲା, ଏଇ ଯେଉଁ ଗୀତ ଗାଇବାଟା ଶୁଣିବାଟା ହେଲେ ଯେମିତି କଲି ଗୀତ ଶୁଣିକରି ମୋ ମୋ ସ୍ତ୍ରୀକି ନେଇକିରି ଝିଅ କଲା, ଝିଅ କରିକି କେତେ ଦିନ ଗଲା ଉତରୁ ଜମି ବାଡ଼ି ବୋଲୁଛ ଅନେକ ଗୁଡ଼ିଏ ଦେଖେଇଲେ ସବୁ ଦେଇଦେବି, ତୁମେ ଆଉ ଗାଁକୁ ଯିବାକୁ ଯିବ ହେବାକୁ ହେବନି, ଗଞ୍ଜାମ ଗାଁକୁ ଯିବାକୁ ହେବନି, ଜମି ଦେଖିଲେ ମୋ ସ୍ତ୍ରୀ କ'ଣ କଲା ସବୁଦିନେ ମୁଁ ସବୁଦିନେ ଯାଏ ହେରି ଲୋକଙ୍କର ବୋଲେ, ଯେଉଁ କଟାଳି ଯେଉଁମାନେ ଅଛନ୍ତି ଯେଉଁମାନେ ଧୋବା ମାନେ ଅଛନ୍ତି ମୁଁ ଗାଁ ଗାଁ ସବୁ ବୁଝିଲି, ସବୁଦିନେ ଯାଏ କେତେବେଳେ କେମିତି ଉତ୍କଳ ଖଦିମଣ୍ଡଳକୁ ଆସୁ, ଭୁବନେଶ୍ୱର କେଦାର ଲେନ, କେଦାର ଲେନ ବୋଲି ଗୋଟେ ଗଳିଟେ ଅଛି ନୂଆ, ମୁଁ ଏ ଯେଉଁ ଜଗନ୍ନାଥ ଲିଙ୍ଗରାଜ ମନ୍ଦିର ଅଛି ଆଉ ଟିକେ ସେଆଡ଼ୁ ମୁଁ ଯାଇଥାଏ ହେରି ବୋଲୁଛ, ଏମିତି ହେଇକିରି ଝିଅ କଲେ ସମ୍ପତ୍ତି ବାଡ଼ି ଦେଖେଇଲା, ଆରେ ଏ କାମ ସଦାବେଳେ ବସି କାନ୍ଦିଲା ଏକା, ପାଟି ବଡ଼ ପାଟି ନାହିଁ ଲୁହ ଗଡ଼ିଥାଏ, ମୁଁ ଦିନେ ଦେଖିଦେଲି ମୁଁ ନା କାହିଁକି ଲୁହ ଗଡ଼ଉଛ,
ନାଇଁ ଆମେ ବାଧ୍ୟତା କରି ଏରାଣ ସବୁ ତ ଯେମିତି କହିଲୁ ସ୍ତ୍ରୀ ବୋଲି କାହାକୁ କହନ୍ତି ଆତ୍ମାଙ୍କ ହତ୍ୟା ମିଶିଲେ ଏକା ସ୍ତ୍ରୀ ମୋର ଗୋଟେ ମନୁଷ୍ୟ ତାର ଗୋଟେ ମନୁଷ୍ୟ ସେଇଟା ସ୍ତ୍ରୀ ଲେଖା ହେଇଛି ନାରୀ ଦେଖନ୍ତୁ ଆପଣ ଆପଣ ଯେତେବେଳେ ଇଏ ଦାସକାଠିଆ କରୁଥିଲେ ସେ ସମୟରେ ହୁଏତ ଏବେ ଆଧୁନିକତା ଛପା ତଳେ ଇଏ ଦାସକାଠିଆ କେଉଁଠି ନା କେଉଁଠି ଲୁଚିଗଲାଣି ସେ ସମୟରେ କେତେ ଟଙ୍କା ମିଳିବାର ସେତେବେଳେ ଅତି ବଡ଼ରେ 12 ଟଙ୍କା ପର୍ଯ୍ୟନ୍ତ ମିଳେ 10-12 ଟଙ୍କା ହେଲେ ଯଥେଷ୍ଟ ହେଇଯାଏ ଲୋକ ପସନ୍ଦ କରିବାର ଚାନ୍ଦା ଫେଦା କରିକିରି ଦେବେ ଆମେ କେତେ ପ୍ରାୟ 15-20 ବର୍ଷ ପର୍ଯ୍ୟନ୍ତ ପ୍ରତିବର୍ଷ ଏଇଠିକି ଯିବାର ବମ୍ବେ ଗଣେଶ ପୂଜା ଯିବ ହେଲେ ତାଙ୍କେ ଚାନ୍ଦା ଫେଦା 10-20 କରିବେ ଆଉ ସବୁ ଖୁଞ୍ଚିବେ ଟଙ୍କା ଫୋପାଡ଼ିବେ ହେଲେ ମଧ୍ୟ 5-7 ହଜାର ଏମିତି 1000-1500 ଟଙ୍କା ବଡ଼ ସେତେବେଳୁ ସେ ଟଙ୍କା ବଡ଼ ପାଗଳ ଭଳିଆ ଲୋକ ହେଇକି ସବୁ ଟଙ୍କା ଫିଙ୍ଗିବେ ଖୁଞ୍ଚିବେ ମାତ୍ର ଚାନ୍ଦା ଫେଦା 10-20 କି କ'ଣ କରୁଥିବେ ତମର ତାଠୁ ଟଙ୍କା 2 ଟଙ୍କା କ'ଣ କରୁଥିବେ ଆଉ ସବୁ ଖୁଞ୍ଚିବେ ଆଣିକିରି ଦାସକାଠିଆରେ ମାନେ ପ୍ୟାଣ୍ଟରେ ଖୁଞ୍ଚିବେ ନହେଲେ ଫିଙ୍ଗିବେ ଏମିତି ମଧ୍ୟ ସେତେବେଳୁ ଥାଏ 1000-1500-2000 ପର୍ଯ୍ୟନ୍ତ ମଧ୍ୟ ଦିନେ ଦିନେ ହେଇଯାଏ ହରିନାମର ମହିମା ଅକଥନୀୟ ତାଙ୍କର ମହିମା କିଏ ତ ବର୍ଣ୍ଣି ପାରିବନି ଆମ ସାର କ'ଣ ତାଙ୍କର ମହିମା ବର୍ଣ୍ଣିବ କିଏ ସେତେବେଳେ ରାଜରାଜୁଡ଼ିଆ ଶାସନ ଥିଲା ଦଶକାଠିଆକୁ ଲୋକ ପସନ୍ଦ କରୁଥିଲେ କିନ୍ତୁ ଏବେ ଆଧୁନିକ ଯୁଗ ହେଇଗଲା ଯୁବପିଢ଼ିମାନେ ସବୁ ଆଧୁନିକତାର ଛାପ ତଳେ ସବୁ ଗଢ଼ି ହେଲେଣି କିନ୍ତୁ କ'ଣ ଗୋଟେ କରିବାକୁ ପଡ଼ିବ ଇଏ ଦାସକାଠିଆ ଆଗକୁ ଯେମିତି ବଞ୍ଚିବ ସେ ଲୋକଙ୍କର ଏକା ସହଯୋଗ ନହେଲେ କରି କରାଉ ଥାଏ ମୁଁ ହିଁ ମୋ ବି ନୁହଁ ଅନ୍ୟ ଗତି ନାହିଁ ସେ ଏକା କଲା ଦେଲା ନେଲା ଥୋଇଲା ବାଲା ସିଏ ଆମେ ଲୋକଙ୍କୁ କହିବା ତ ମୁଁ ଯେମିତି ମୁଁ କହିଲି ମୋତେ ଯେମିତି କହିବେ ହେଲେ 5 ଜଣ ଗୋଟେ ଆଙ୍ଗୁଠିରେ କୌଣସି କାମ ହୁଏନି ମୁଠାଟେ ହେଲେ 5 ଆଙ୍ଗୁଠି ହେଲେ ଯାଇକିରି ହେବ 5 ଜଣଙ୍କର ମିଶିଲେ ଯାଇକିରି ହେବ ସମସ୍ତଙ୍କର ସହଯୋଗ ଯଦି ହେବ ଦାସିକାଠିଆ ହରିନାମ ପ୍ରଚାର ହେବ ଦାସିକାଠାର ମହିମା ମଧ୍ୟ ପଡ଼ିବ ହରିନାମ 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 ବିନୁ ନାହିଁ ଜଗତ ମଧ୍ୟରେ ହରିନାମ ହେଉଛି ସାର ହରିନାମ ବିନୁ ନାହିଁ ପ୍ରତିକାର ଏମିତି ଅଛି ମଧ୍ୟ ଗୁରୁ ନବଘନ ମହାରଣାକୁ ବର୍ତ୍ତମାନ ସମୟରେ 92 ବର୍ଷ ଟପିଲାଣି ଏ 92 ବର୍ଷରେ ଆପଣ ଜାବୁଡ଼ି ଧରିଛନ୍ତି ଦାସକାଠିଆକୁ ଗୁରୁ ନବଘନ ମହାରଣା ଯେତେ ଦିନ ପାଇଁ ବଞ୍ଚିଥିବେ ସେ ଦିନ ପର୍ଯ୍ୟନ୍ତ ଏ ଦାସକାଠିଆ ଜାବୁଡ଼ି ଧରିଥିବେ ମୁଁ ଧରୁଛି ଶୁଣନ୍ତୁ କହୁଛି ଭାର୍ଗବ ବୋଲି ଜଣେ ଋଷି ଥିଲେ ଭାର୍ଗବ ତାଙ୍କ ନାଁ ଗୋଟେ ରଜାଙ୍କ ଘରେ ଯାଇକିରି ପହଞ୍ଚିଲେ ଭାର୍ଗବଙ୍କୁ ଦେଖିକିରି ସେ ରଜା ଭାରି କୋତାର୍ଥ ହେଇଗଲା ଓହ ଆଦର ସମ୍ମାନ ସବୁ କଲା ହେଲେ ଭାର୍ଗବ ଯେତେବେଳେ ପଳେଇ ବୋଲିକିରି ବାହାରିଲେ ଇଏ ସେ ରଜା କହିଲେ ମାନେ ଆଜ୍ଞା ନାହିଁ ଆପଣ ଏବେ ଯାଆନ୍ତୁନି ମୋ ଘରେ କେତେଟା ଦିନ ରୁହନ୍ତୁ ମୁଁ ଆଗରୁ କେତେ ଏମିତି ମନୁଷ୍ୟ କରିଥିଲି ବ୍ରାହ୍ମଣଙ୍କର ପଦସେବା କରିବି ସେ ସୁଯୋଗ ମୋତେ ମିଳୁନଥିଲା ବିଧିବଶରେ ଆପଣ ବ୍ରହ୍ମର୍ଷି ଭଳିଆ ଭାର୍ଗବ ଆପଣ ଆସିକିରି ମୋ ଘରେ ପହଞ୍ଚୁଛନ୍ତି ଆପଣ ମୋ ଘରେ କେତେଟା ଦିନ ରହିଯାଆନ୍ତୁ ମୁଁ ଯଥାତଥା ସେବା କରିବି ଭାର୍ଗବ ବୋଲି ଯେଉଁ ଛାନିଆ ତାଟକା ତାଙ୍କର କଛା ମାରା କାହିଁକି ରଜା କହୁଛି ରହିବା ପାଇଁ କେଡ଼େ ଭାଗ୍ୟ କଥା ସେ ମାତ୍ର ଭାର୍ଗବଙ୍କର ମନ ଥାଟିଆ ଥାଟିଆ ହେଲେ ବୋଲି କେଡ଼େ କଥାଟେ ହେଲା ମୁଁ ଯଦି ନାହିଁ କରିଦେବି ରହିବିନି ବୋଲି ରଜା ବୋଲି କାଟିଦେବି ବୋଲି ଲୋକ ଆସିବେ ମୋତେ କାଟିଦେବେ ଯଦି ରହିବି ହଁ କରିବି ହଁ କହିଲେ ମୋର ଯେଉଁ ପୂଜା ଅର୍ଚ୍ଚନା କରୁଛି ଯେଉଁଠୁ ମନ୍ଦିରଟା ମୋର ଅଛି ଯେଉଁଠୁ କରୁଛି ମୁଁ ଯେଉଁଠୁ ଆସିଛି ସେ ମହାପ୍ରଭୁଙ୍କୁ ଆଉ ପୂଜା ହେବନି ନା କ'ଣ କରିବି ରଜା ତ କହିଲାଣି ରହ ବୋଲିକି ନ ର ନାହିଁ କଲୁ ତ ଏମିତି ହଁ କଲୁ ତ ଏମିତି ହେଉଛି ମାନେ ଏମିତି ଆଉ ଗୋଟେ କଥାଟେ କହିବି ଯେ ରଜା ମୋତେ ବୋଲିବ ତୁମର ଫଳ ମୋତେ ଦରକାର ନାହିଁ କ'ଣ କହିଲେ ହେବ ରଜା ଫଳିବ ପଳା ବୋଲି କହିବ ମହାଜ୍ଞାନୀ ତ ଭାର୍ଗବ ବୋଇଲେ ରାଜା ପ୍ରଜାଙ୍କର ଯିଏ ଭଲ ମନ୍ଦ ନ ବୁଝେ ସେ ରଜାରେ ଲେଖା ନାହିଁ ପ୍ରଜାଙ୍କର ଯିଏ ଏବେ ଧର ନବୀନ ପଟ୍ଟନାୟକ ମନ୍ତ୍ରୀ ହେଇଛି ପ୍ରଜାଙ୍କର ଯଦି ଭଲ ମନ୍ଦ କିଛି ମୁଁ ତାଙ୍କୁ ଭୋଟ ଦେବି ସେମିତି ରଜାକୁ ସେ କହିଲେ ମାନେ ଦେଖନ୍ତୁ ଆପଣ ରଜା ହେଉଛନ୍ତି ପ୍ରଜା ମୁଖ୍ୟ ଇଏ ପ୍ରଜାମାନେ ଚାହିଁଲେ ରାସକାଠିଆ ବଞ୍ଚେଇ ରଖିପାରିବେ ପ୍ରଜାମାନେ ହେଲେ ପ୍ରଜା ଆପଣଙ୍କର ପ୍ରଜାଙ୍କୁ କରିବେ ନା ମୋର ସେବା କରିବ ମୋର ସେବା ଯିଏ କରିବ ତାକୁ କୌଣସି ଜଞ୍ଜାଳ ନଥିବାର ଅଛି ମୋର ପ୍ରତିମୂର୍ତ୍ତି ମୋ ପାଖରେ ଏକା ରହିବାର ଆଉ ତମେ ଯଦି ମୋତେ ରହିବାକୁ କହୁଛ ତମେ ମାଇକିନାଙ୍କୁ କୁହ ତମର ସ୍ତ୍ରୀ କି ତମ ସ୍ତ୍ରୀ କହ ସେ ଯଦି ସେବା କରିବ ସେ କୁଆଡ଼େ ଯାଉ ନାହିଁ ନା ତମେ ସିନା ପ୍ରଜାମାନଙ୍କ ଗାଁ ଗାଁ ବୁଲିବ କ'ଣ କାହିଁକି ଏମିତି କହିଲେ ନା ମାଇ ସ୍ତ୍ରୀ ଠାରୁ ବଡ଼ ନାହିଁ ନାରୀମାନଙ୍କର ସ୍ୱାମୀ ଗଙ୍ଗାଧର ମୋହର ପ୍ରଣୟ ବୋଲି ନାରୀମାନଙ୍କର ସ୍ୱାମୀଟି ଈଶ୍ୱର ସ୍ୱାମୀଙ୍କ ଶରଣ ସ୍ୱର୍ଗ ଲକ୍ଷ୍ମୀ ସଦା
ପତିବ୍ରତାର ସଙ୍ଗିନୀ ସ୍ୱାମୀ ପ୍ରୀତି ଅପବର ମହିମା ସ୍ୱାମୀକି ଯିଏ ସେବା କରିଛି। ଆପଣ ବର୍ତ୍ତମାନ ସମୟରେ ଯାଉଛନ୍ତି କୁଆଡ଼େ କୁଆଡ଼େ ଯାଉଛନ୍ତି ଦାଣ୍ଟ କଟା କରି ଦରକାର ପଡ଼ିଲେ ଡାକିଲେ ଯାଉଛି। ଇଏ ନବଘନ ମହାରାଣକୁ 92 ବର୍ଷ ହେଲାଣି ଏ ଦାସକାଠିଆ ଗାଉଛନ୍ତି ଏ ସବୁ ଗାଁ ଯାଉଛନ୍ତି ହଁ ଯାଉଛନ୍ତି ତ ଇଏ ବଳ କେଉଁଠୁ ପାଉଛନ୍ତି? ଆଜ୍ଞା ବଳ ଲୋକଙ୍କୁ ଆଣୁ ଲୋକଙ୍କଠୁ ଏକା ଲୋକଙ୍କର ସମ୍ମାନ ନହେଲେ ହେବ କି? ଇଏ ବଳ ଆପଣ ଲୋକଙ୍କଠୁ ପାଉଛନ୍ତି ତ ଆଗକୁ କ'ଣ ଆଶା ରଖିଛନ୍ତି ଦାସକାଠି ଆଗକୁ ବଞ୍ଚେଇ ରଖିବେ? ବଞ୍ଚେଇ ରହୁ ବୋଲିକିରି ଲୋପ ହେଇଯିବାକୁ ଯାଉଛି କଳା ଭଗବାନଙ୍କର ଲୀଳା ଭଗବାନଙ୍କର କେତେବେଳେ କେଉଁ ଲୀଳା କରୁଛନ୍ତି ତାଙ୍କର ଠିକଣା ନାହିଁ ସେଟା କହୁଛି ପରା କହିଲା ତ ସ୍ତ୍ରୀକି କହିବ ବୋଲି ସ୍ତ୍ରୀକି ଯାଇକି ସେ ପଚାରିଲା ସେ ରଜା ଏ ବ୍ରାହ୍ମଣ ବିଧାତା ସେମାନେ ଆଙ୍କୁ ସେବା କର ହେଲେ ସ୍ତ୍ରୀ କାହାକୁ କହନ୍ତି ଏ ସ୍ୱାମୀ ସ୍ତ୍ରୀ କାହାକୁ କହନ୍ତି? ନାଇଁ ଆପଣ ମୋତେ ଗୋଟେ କଥା କୁହନ୍ତୁ ଆପଣ ଚାହୁଁଛନ୍ତି ଇଏ ଯୁବପିଢ଼ି ଚାହିଁଲେ ଲୋକ ଚାହିଁଲେ ଇଏ କଳା ବଞ୍ଚିବ? ଲୋକ ଚାହିଁଲେ କଳା ବଞ୍ଚିବ ଲୋକ ଯଦି ଦେଖିନଥିବେ ଆମେ ବାଡ଼େ ପିଟି ହେଉଥିବା କଥାରେ କହିଲି ପିଲା ତମକୁ ଆପଣ କହୁଥିଲି କଥାର ହୁଁ ଗୀତର ମୁଁ ଗୀତ ଗାଉଥିଲି ଜଣେ 5 ଜଣ 10 ଜଣ ଧର ତମ ମୁଁ ଗୀତରୁ ଗାଇଲେ ସୁନ୍ଦର ତାପରେ ଧନ୍ୟବାଦ ଦେବା ଆମ ସହିତ ଗୁରୁ ନବଘନା ମହାରାଣା ଥିଲେ ସେ କହିବାର କଥା ହେଲା ଲୋକ ଚାହିଁଲେ ଏ କଳା ବଞ୍ଚିବ କାହିଁକି ନା ଆପଣ ଜାଣିଥିବେ ଯେ ଆଧୁନିକତାର ଛାପତର ଯେଉଁଭଳି ଭାବେ ଲୋକ କଳା ଲୋକ ସଂସ୍କୃତି ଲୋପ ପାଇଯାଉଛି ଏଭଳି ଭାବେ ଜଣେ ଶତାୟୁ ଲୋକଙ୍କ ଦ୍ୱାରା ଏ କଳା ବଞ୍ଚି ରହିଛି କାହିଁକି ନା ଲୋକ ଦାସକାଠିଆର ଅର୍ଥ ହେଉଛି ଯେ ରାମ ନାମକୁ ପ୍ରଚାର ପ୍ରସାର କରିବା ପାଇଁ ଯେଉଁ କାଠ ଦୁଇଟି ବ୍ୟବହାର ହୋଇଥାଏ ତେଣୁ ଦାସକାଠିଆ ଆର ଅନ୍ୟ ନାମ ମଧ୍ୟ ରାମ ତାଳି ମଧ୍ୟ କୁହାଯାଇଥାଏ ତେଣୁ ଏ ଦାସକାଠିଆ କେଉଁଠି ନା କେଉଁଠି ଯେତେବେଳେ ହଜିଯାଇଛି ଯେତେ ଆମେ ଚେଷ୍ଟା କରିବା ଲୋକ ଚେଷ୍ଟା କରିବେ ଏ ଦାସକାଠିଆକୁ ଆଗାମୀ ଦିନରେ ବଞ୍ଚେଇ ରଖିପାରିବେ ଆଉ ବିଶ୍ୱସ୍ତରରେ ଏହାର ନାଁ ମଧ୍ୟ କରିପାରିବେ ତେଣୁ ଆମେ ଧନ୍ୟବାଦ ଦେବା ଏଭଳି ଏକ ବୟସ ଏଭଳି ଏକ ବୟସ ମଧ୍ୟ ପୂରିସାରିଛି 92 ବର୍ଷ ଏଇ କଳାକୁ ବଞ୍ଚେଇ ରଖିଛନ୍ତି ତାହାକୁ ଆମ ଅର୍ଗସ୍ ତରଫରୁ ଅଶେଷ ଅଶେଷ ଧନ୍ୟବାଦ। ଆମେ ଆଶା କରିବା ଆଗାମୀ ଦିନରେ ଏଭଳି ପ୍ରଚାର ପ୍ରସାର ମାଧ୍ୟମରେ ଦାସକାଠିଆ ବିଶ୍ୱସ୍ତରରେ ପହଞ୍ଚୁ। କ୍ୟାମେରା ପର୍ସନ ସତ୍ୟଙ୍କ ସହିତ ପ୍ରାଣ ରିପୋର୍ଟ ଅର୍ଗସ୍ ନ୍ୟୁଜ୍।